ଫେସବୁକ୍ ହେଉଛି ଏକ ସାମାଜିକ ଗଣମାଧ୍ୟମ। ଏହା 2004 ମସିହାରେ ଆରମ୍ଭ ହୋଇଥିଲା। ଫେସବୁକ୍ ମାଧ୍ୟମରେ ସାଙ୍ଗସାଥୀ ଏବଂ ସମ୍ପର୍କୀୟମାନଙ୍କୁ ଫଟୋ, ଭିଡ଼ିଓ ପଠାଯାଇପାରିବ। ଭିଡ଼ିଓ କଲିଂ ମଧ୍ୟ କରାଯାଇପାରିବ। ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ କିମ୍ବା ଫେସବୁକ୍ ଆପ୍କୁ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଏବେ କ୍ରୋମ୍ ବ୍ରାଉଜରରେ ଫେସବୁକ୍ର ଯେଉଁ ଆଇକନ୍ ଦେଖାଯାଉଛି ତାହା ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ନେମ୍ରେ ନିଜର ନାମ ଟାଇପ୍ କରିବେ ଏବଂ ସରନେମ୍ରେ ନିଜର ଶେଷ ନାଁ ଟାଇପ୍ କରିବେ। ଏବେ ନେକ୍ସଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ନିଜର ଜନ୍ମ ତାରିଖ ସିଲେକ୍ଟ କରନ୍ତୁ। ଏବେ ନେକ୍ସଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ନିଜର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ବର୍ତ୍ତମାନ ନେକ୍ସଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏବେ ମହିଳା ହୋଇଥିଲେ ଫିମେଲରେ କ୍ଲିକ୍ କରନ୍ତୁ ଏବଂ ପୁରୁଷ ହୋଇଥିଲେ ମେଲରେ କ୍ଲିକ୍ କରି ନେକ୍ସଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଫେସବୁକ୍ର ପାସୱାର୍ଡ଼ ସେଟ୍ କରିବାକୁ ହେବ। ପାସୱାର୍ଡ଼ ତିଆରି କରିବା ପାଇଁ ଅତି କମରେ 6ଟି ଅଙ୍କ ଲେଖନ୍ତୁ। 6ରୁ ଅଧିକ ବି ଲେଖିପାରିବେ। ସଂଖ୍ୟା, ଅକ୍ଷର ଏବଂ ଚିହ୍ନ ଏସବୁକୁ ମିଶାଇ ମଧ୍ୟ ପାସୱାର୍ଡ଼ ତିଆରି କରିପାରିବେ। ଏହି ପାସୱାର୍ଡ଼ଟି ଅତି କମରେ 6 କ୍ୟାରେକ୍ଟରର ହୋଇଥିବା ଦରକାର। 6ରୁ ଅଧିକ ହେଲେ ବି ଚଳିବ। ଏମିତି ଏକ ପାସୱାର୍ଡ଼ ତିଆରି କରନ୍ତୁ ଯାହା ଆପଣ ସହଜରେ ମନେ ରଖିପାରିବେ। ଏବେ ସାଇନ୍ ଅପ୍ କରିଦିଅନ୍ତୁ। ଯଦି ଏହି ବ୍ରାଉଜରରେ ଆପଣଙ୍କର ଫେସବୁକ୍ ପାସୱାର୍ଡ଼ ସେଭ୍ କରିବା ପାଇଁ ଚାହୁଁଛନ୍ତି ତେବେ ଓକେ କରିଦିଅନ୍ତୁ। ଆପଣ ଏହି ବ୍ରାଉଜରରେ ଆପଣଙ୍କର ଫେସବୁକ୍ ପାସୱାର୍ଡ଼ ସେଭ୍ କରିଥିବେ ତେବେ ପରେ ଯେତେବେଳେ ଫେସବୁକ୍ ଓପନ୍ କରିବେ ସେତେବେଳେ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ ନାହିଁ। ଯଦି ପାସୱାର୍ଡ଼ ସେଭ୍ କରିବା ପାଇଁ ଚାହୁଁନାହାନ୍ତି ତେବେ ନଟ୍ ନାଓରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲକୁ ଏବେ ଏକ SMS ମିଳିଯିବ। ଏବେ ଏହି ମୋବାଇଲ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। SMS ଦ୍ୱାରା ଆପଣଙ୍କୁ ଏକ କୋଡ଼୍ ମିଳିଯିବ। ଏହି କୋଡ଼୍ ନମ୍ବରଟିକୁ ଏହି ବକ୍ସ ଭିତରେ ଟାଇପ୍ କରିବେ। ନହେଲେ ଆପଣ ଏହି ଲିଙ୍କ ମାଧ୍ୟମରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ଯାଇପାରିବେ। ଏହି କୋଡ଼୍ ନମ୍ବରଟିକୁ ଏହି ବକ୍ସ ଭିତରେ ଟାଇପ୍ କରିବା। ଯଦି ମୋବାଇଲ ନମ୍ବରଟି ଏହି ସେଲ୍ ଫୋନ୍ରେ ଥିବ ତେବେ ଆପେ ଆପେ ଏହି କୋଡ଼୍ଟି ଏହି ବକ୍ସ ଭିତରେ ପଡ଼ିଯିବ। ଯଦି SMS ଦ୍ୱାରା ଆପଣଙ୍କୁ କୌଣସି ବି କୋଡ଼୍ ମିଳିନଥାଏ ତେବେ ଆଇ ଡିଡ୍ ନଟ୍ ରିସିଭ୍ ଦ କୋଡ଼୍ରେ କ୍ଲିକ୍ କରନ୍ତୁ। କିଛି ସେକେଣ୍ଡ ଭିତରେ ଆପଣଙ୍କୁ SMS ଆସିବ ଏବଂ ଏହି କନଫର୍ମ କୋଡ଼୍ ମିଳିଯିବ। ଏବେ କନଫର୍ମରେ କ୍ଲିକ୍ କରନ୍ତୁ। ଫେସବୁକ୍ ତରଫରୁ ଆପଣଙ୍କୁ ଏକ ନୋଟିଫିକେସନ୍ ଆସିଯିବ। ଏଠାକୁ ଯାଇ ପଢ଼ିପାରନ୍ତି। ଏବେ ଆଲାଉ କରିଦିଅନ୍ତୁ। ଯେଉଁମାନଙ୍କର ଫେସବୁକ୍ ଆକାଉଣ୍ଟ ଅଛି ସେମାନଙ୍କର ନାଁ ଏବଂ ଫଟୋ ଏଠାରେ ଦେଖାଯିବ। ଏବେ ଜାଣିବା ଫେସବୁକ୍ରେ ନିଜର ପ୍ରୋଫାଇଲ୍ ଫଟୋ ଏବଂ କଭର୍ ଫଟୋ କିପରି ଅପଲୋଡ଼ କରାଯାଏ। ପ୍ରଥମେ ଫେସବୁକ୍ରେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଏବେ
ଡାହାଣ ପଟେ 3ଟି ରେଖା ଚିହ୍ନ ଦେଖାଯାଉଛି, ତାହା ଉପରେ କ୍ଲିକ୍ କରନ୍ତୁ। ଏବେ ବାମ ପଟେ ପିପୁଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଏ ନ୍ୟୁ ଫଟୋରେ କ୍ଲିକ୍ କରନ୍ତୁ। ଏଠାରେ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରି ମୋବାଇଲ ଫୋନ୍ ଦ୍ୱାରା ସିଧାସଳଖ ଫଟୋ ଉଠାଇ ଅପଲୋଡ଼ କରିପାରିବେ, କିମ୍ବା ମୋବାଇଲ ଫୋନ୍ର ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରି ଏଥିରେ ଅପଲୋଡ଼ କରିପାରିବେ। ଗ୍ୟାଲେରୀରୁ ଯେକୌଣସି ଏକ ଫଟୋ ସିଲେକ୍ଟ କରନ୍ତୁ ଏବଂ ଡନ୍ରେ କ୍ଲିକ୍ କରିଦିଅନ୍ତୁ। ସେଟ୍ ଆସ୍ ପ୍ରୋଫାଇଲ୍ ପିକ୍ଚରରେ ଯେତେବେଳେ କ୍ଲିକ୍ କରିବେ, ଏହି ଫଟୋଟି ଅପଲୋଡ଼ ହେବା ଆରମ୍ଭ କରିବ। ଫେସବୁକ୍ର କଭର୍ ଫଟୋ ଲଗାଇବା ପାଇଁ ଏହି ପ୍ରୋଫାଇଲ୍ ଫଟୋ ପଛରେ ଯେଉଁ ଆଡ୍ ଫଟୋ ଲେଖାଯାଇଛି ଏବଂ କ୍ୟାମେରା ଚିହ୍ନ ରହିଛି, ତାହା ଉପରେ କ୍ଲିକ୍ କରିଦିଅନ୍ତୁ। ଅପଲୋଡ଼ ଏ ଫଟୋରେ କ୍ଲିକ୍ କରି ମୋବାଇଲ କ୍ୟାମେରାରେ ଫଟୋ ଉଠାଇ ସିଧାସଳଖ ଅପଲୋଡ଼ କରାଯାଇପାରିବ, କିମ୍ବା ସିଲେକ୍ଟ ଫ୍ରମ୍ ଆଲବମ୍କୁ କ୍ଲିକ୍ କରି ମୋବାଇଲ ଫୋନ୍ରେ ଥିବା ଫଟୋ ଅପଲୋଡ଼ କରାଯାଇପାରିବ। ଏବେ ଆଲବମ୍କୁ ସିଲେକ୍ଟ କରିବା। ଆଡ୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଏବେ ଯେକୌଣସି ଏକ ଫଟୋ ସିଲେକ୍ଟ କରି ଡନ୍ରେ କ୍ଲିକ୍ କରିଦିଅନ୍ତୁ। ସେଟ୍ ଆସ୍ କଭର୍ ଫଟୋରେ କ୍ଲିକ୍ କରନ୍ତୁ।